ପଡେଇଥିଲ ଝାଡା ଯାଇଥିଲି ପଡେଇଥିଲ ଝାଡା ଯାଇଥିଲି ପରା ଥରେ କହିଲି ଶୁଭିଲାନି ମୁଁ ପଚାରୁଛି ତମେ କଣ ମୁଣ୍ଡି ନା କଣ ତମକୁ କହିକି ଝାଡା ଯିବେ ଝାଡା ଲାଗିଲେ ଝାଡା ଗଲି କୁଆଡେ ଯାଇଥିଲ ମୁଁ ପଚାରୁଛି ମୁଁ ଛାଡିକି ବ୍ରହ୍ମା ପଚାରିବି ମୋର ସେଇ ଗୋଟିଏ ଉତ୍ତର ଝାଡା ଯାଇଥିଲି ଝାଡା ଯାଇଥିଲି ଝାଡା ଯାଇଥିଲି ଝାଡା ଯାଇଥିଲି ୟାକୁ ପଚାରିକି ଝାଡା ଯିବେ ମୁତିବାକୁ ଯିବେ ହଗିବାକୁ ଯିବେ ମୋ ଇଚ୍ଛା ମୁଁ ଯୁଆଡେ ଗଲି ଉଟା ଖାଇଲି ତମର କଣ ଅଛି ମୁଁ ପଚାରୁଛି ଏ ଭଗବାନ ପଚାରୁଥା ଯେତେ ପଚାରିବାର ଅଛି ପଚାରୁଥା ଶଳା ଅତର ଛୁଆ ଝାଡା ଲାଗିଲେ କିଏ କାହା କଥା ଶୁଣିଯିବ ରକେଟ ଭଳିଆ ମଣିଷ ଯାଇ କେମିତି କାମ ସାରିବ ସେ ଚିନ୍ତା ମୁଣ୍ଡରେ ଘାରୁଛି ରାତି ଅଧରେ ଭୂତ ପ୍ରେତକୁ ବି ମଣିଷ ପଚାରିବ ତମେ କୋଉ ଆଳକୁ ଲେଖାଅ ୟାକୁ ପଚାରିକି ଝାଡା ଯିବେ ମାରାଣ ମା ରାଣା ବାପା ରାଣା ଶଳା ଆଜି ପର୍ଯ୍ୟନ୍ତ ମୁଁ ଯେତେ ଥର ଝାଡା ଯାଇଛି ମାଷ୍ଟରଙ୍କୁ ବି ପଚାରିନି ସେମିତିଆ ଉଠି ଯାଇଛି ଏମିତିକି ମୁତିବାକୁ ଗଲାବେଳେ ବି କୋଉ ସାର ଫାରଙ୍କୁ କହିନି କହିଲା କଣ ମା ରାଣା ତମର କଣ ଅଛି ମୁଁ ଯୁଆଡେ ଗଲି ବୁଲିଲି ଖାଇଲି ମକି ମଲି ମୋ କଥାରେ ମୁଣ୍ଡ ପୁରେଇବାକୁ ତମେ କିଏ ବା ମୁଁ ତମର ଭାବି ସ୍ୱାମୀ କଣ ମୁଁ ତମର ଭାବି ସ୍ୱାମୀ ହଁ ତ ବଉରାଣ ପକେଇକି ସତ କହୁଛି ମୋ ବାପା ନିଷ୍ପତ୍ତି ନେଇଛି ମାନେ ଯା ସେଇ ବାପାକୁ କୁଣ୍ଢେଇକି ବାହା ହେଇଯିବ ମାରାଣ ମୁଁ ତା କେବେ ବରଦାସ୍ତ କରିପାରିବିନି ବରଦାସ୍ତ କରିବୁ ମୁଁ ତା କେବେ ବରଦାସ୍ତ କରିପାରିବିନି ବରଦାସ୍ତ କରିବୁ ମୁଁ ତା କେବେ ବରଦାସ୍ତ କରିପାରିବିନି କରିବୁ କେବେ ବରଦାସ୍ତ କରିପାରିବିନି ବରଦାସ୍ତ କରିବୁ ମାନେ କରିବୁ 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 ଅଲବତ କରିବୁ କରିବା ପାଇଁ ଲୋକ ହାଇଁ ପାଇଁ ହେଉଛନ୍ତି କହିଲା କଣ କରିବିନି ତ ବାପ ଯିଏ କରିବ କରିବୁନି କଣ ଏଇଠି ଅଭଦ୍ରାମୀ ଦେଖିଲ ତମ ଟୋକା ଏଠି କେମିତି ହଉଛି ନମସ୍କାର ଗୋଟେ ଭଦ୍ର ଘର ଝିଅ ସାଙ୍ଗରେ କେମିତି ବ୍ୟବହାର କରିବାକୁ ତୁ ଆଜି ପର୍ଯ୍ୟନ୍ତ ଜାଣିନୁ ନାଇଁ ପରା କିଛି ଜାଣିନି ଏ ସାରା ଦେଖିଲ ମଉସାଙ୍କର କେତେ ବଡ ବଡ ହୃଦୟ ଏଭଳିଆ ହୃଦୟ ବାନ ଲୋକ ଠାରୁ ଜନ୍ମ ହୋଇ ପୁଅଟାକୁ ଦେଖ କେତେ ଛୋଟ ଛୋଟ ପ୍ରକୃତି କରୁଛି ଦିଅ ଚଟକଣି ଗୋଟେ ପକଉନ କାହିଁକି ମ ଆଉ ଥରେ ଯଦି ଏମିତି ଅବସର କରୁ ମୁଁ ତତେ ମାରି ମାରି ତ ଚପା ଛଡେଇଦେବି ଯା ନାମ ନେ କନ କନ ହଉଛି ପୁଅ ମୋର ଏଇ ରଥରେ ବାହାର କରିଦଉନ କାହିଁକି ମ ଯାଉ କନ କନ ଭାଙ୍ଗି ଯାଉ